ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ କେନ୍ଦୁଝର ସଦର ଥାନା ଅନ୍ତର୍ଗତ କାଠବାଡ଼ି ଗାଁରେ ଅଭାବନୀୟ ଘଟଣା। ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ଘରେ ଜେନେରେଟର ଲଗାଇ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇପଡ଼ିଥିଲା। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଭୋଜି ସରିଗଲା, ସେଠୁ ଜିନିଷ ଫିନିଷ ରଖିଦେଲେ, ରଖିଦେଇକି ଆମେ ଘରେ ଆସିବୁ କହିଲେ। ଲାଇନ୍ କରେଣ୍ଟ ଚଳୁଥିଲା, ସେଠୁ ମୁଁ ତାହେଲେ ବାହାରେ ଶୋଉଛି, କିଏ ଚେୟାର ଫେୟାର ନେଇଯିବ, ଭଡ଼ା ଫଡ଼ା ତ ଦେଇକି ଆଣିଛି, କିଏ ନେଇଯିବ। ମୁଁ କ'ଣ କହିଲି, ହଉ ତାହେଲେ ମୁଁ ଶୋଇପଡ଼ୁଛି ବାହାରେ, ପଡ଼େ ତିନି ଜଣ, ତୁମେ ତାହେଲେ ଘରେ ଶୁଅ, ଆମେ ତାପରେ ଠିକ୍ ଶୋଇଛୁ। ଶୋଇକି 12 ବେଳେ ଲାଇନ୍ କଟିଗଲା ବେଳେ ମୁଁ ଏକ କରିବା ପାଇଁ ଉଠୁଛି, ଦେଖିଲି ବେଳେ ଲାଇନ୍ କଟିଗଲା। ସେଠୁ ତାଙ୍କ କୁଣିଆ ଜଣେ ଆସିକି କହିଲେ ମାଆ ହେବ, ସେ କହିଲେ ଲାଇଟ୍ ଫାଇଟ୍ ଟିକେ ଦିଅ ସମଧି, ଆଉ ଘରର ଲୋକ କାହିଁକି ଲାଇଟ୍ ଦେଇକି ନାହିଁ, ଜିନିଷ ଫିନିଷ କିଏ ନେଇଯିବେ ଆଉ ଥରେ ଆମକୁ କହିବ। ହଉ ତାହେଲେ ସେମାନେ ତ ଉଠିନି, ଆଉ ଲାଇଟ୍ ଫାଇଟ୍ ଟିକେ ଜଳେଇ ଦିଅ। ସିଏ ଆମର ସବୁବେଳେ 8 ହେଲାଣି ବାଇଧର, ଯିଏକି ମୋ କକାର ପୁଅ, ସିଏ ଟେଣ୍ଟ ମାରିବା ପାଇଁ ଯାଆନ୍ତି, ଛୋଟିଆ ଟେଣ୍ଟ ଗୋଟେ କରିଛୁ, ଏଡ଼େ ସେଡ଼େ ଭଡ଼ା ଆଣି ଆସୁଁ। ଏମିତି ହେଇକି ଏକ ଫେକ ଯାଇକି ଗୋଟାକ ବେଳେ ଜେଲ୍ଟର ଷ୍ଟାର୍ଟ କରିନୁ, ଯାଇକି ଶୋଇପଡ଼ିଛନ୍ତି। କବାଟ ଖୋଲା ରଖିବ, କବାଟ ଲଗେଇବନି, କାହିଁ ତ ଝରକା ଫରକା ନାହିଁ, କାଲାଇଟ୍ ଫାଲାଇଟ୍ ନାହିଁ, ଆଉ ଗ୍ୟାସ ହେଇଯିବ। ଏଗୁଡ଼ାକୁ ଲୋକଗୁଡ଼ାକୁ ମୁଁ 4 ବେଳେ ଯାଇକି ଦେଖିଲା ପରେ ମୁଁ ତାଙ୍କୁ ଏମିତି ଅଚେତ ହେଇକିରି ପଡ଼ିଛନ୍ତି ଅବସ୍ଥାରେ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କେନ୍ଦୁଝରରୁ ଆମ ପ୍ରତିନିଧି ମାଷ୍ଟର ସରିନମ ଫୋନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଷ୍ଟର ସରିନମ, ଯାହା ସୂଚନା ରହିଛି, କେନ୍ଦୁଝର ସଦର ଥାନା ଅନ୍ତର୍ଗତ କାଠବାଡ଼ି ଗାଁରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣ ମୃତ ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ଜେନେରେଟର ଲଗାଇ ଏହି ଶ୍ୱାସରୁଦ୍ଧ ହୋଇ ମୃତ ହୋଇଛନ୍ତି ଯାହା ସୂଚନା ରହିଛି। ତେବେ ସମ୍ପୂର୍ଣ୍ଣ ଘଟଣା କିଭଳି ଥିଲା ଜାଣିବାକୁ ଚାହିଁବା। ଦେଖନ୍ତୁ ସ୍ୱପ୍ନା, ଇଏ ଗତକାଲି ଗୋଟେ ବାହାଘର ଭୋଜି ଚାଲିଥିଲା, ଭୋଜି ଚାଲିଥିଲା ଯେଉଁ ଆମ କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଠବାଡ଼ି ଗାଁରେ, ସେଠି ଯୋଉ ଭୋଜି ହେଇଥିଲା, ସେ ଭୋଜିରେ ଯୋଉ ଟେଣ୍ଟ ପିଲା ଥିଲେ, ଟେଣ୍ଟ ଦେଖା ଦେଖି କରୁଥିଲେ, ସେ ତାଙ୍କୁ ସେଇ ଯୋଉ ପିଲା ଦୁଇ ଜଣ, ସେମାନଙ୍କର ବାଇଧର ନାୟକ ଆଉ ବାପୁ ନାୟକ ବୋଲି, ବାପୁ ନାୟକର ବୟସ ଟିକେ କମ ଅଛି, 15 କମ ଥିବ, 16 ପାଖାପାଖି, ଆଉ ଯିଏ ବାଇଧର ନାୟକ 30। ତେବେ ବାହାଘର ଥିଲା ବୁଧବାର ଦିନ, କାଲି ତାର ଭୋଜି ଥିଲା। ଏବେ ଭୋଜିରେ ସେ ଯୋଉ ଲାଇନ ନଥିଲା ବୋଲି ସେମାନେ ଜେନେରେଟର ଚଲେଇଥିଲେ। ବାହାଘର ଭୋଜି ସରିଲା ପରେ ଜେନେରେଟର ଚାଲିଥାଏ, ସେ ଜେନେରେଟର ବନ୍ଦ କରିନଥିଲେ, ଯେହେତୁ ଲାଇନ ନଥିଲା ଜେନେରେଟର ବନ୍ଦ କରାହେଇନଥିଲା। କିନ୍ତୁ ପ୍ରବଳ ଯୋଉ ଶୀତ ହଉଛି କେନ୍ଦୁଝର, ତାପମାତ୍ରା ରାତିରେ 12 କମିଯାଉଛି, 13 ହେଇଯାଉଛି, 12-13 କମିଯାଉଛି, ଏଣୁ ସେମାନେ ସେ ଝରକା ଫରକା ବନ୍ଦ କରିକି ତା ଭିତରେ ଶୋଇପଡ଼ିଥିଲେ, ଜେନେରେଟର ଚାଲୁଥିଲା ସମୟରେ। ଏଣୁ ଜେନେରେଟର ଯୋଉ ଧୂଆଁ ବାହାରୁଛି, ସେ ଧୂଆଁରେ ସେମାନେ ଶ୍ୱାସରୁଦ୍ଧ ହେଇକି ତାଙ୍କର ବୋଧେ ମୃତ୍ୟୁ, ମାନେ ସେମାନଙ୍କର ଦେହ ମାନେ ଅବସ୍ଥା ସଙ୍କଟାପନ୍ନ ହେଇଥିଲା ଏବଂ ସେମାନେ ସେନ୍ସଲେସ୍ ହେଇଯାଇଥିଲେ। ଏବଂ ତାକୁ ସେନ୍ସଲେସ୍ ହେଇକି ସେଠି ଆଉ କେତେଟା ଯୋଉ ଗୃହପାଳିତ ଯୋଉ ଚଢେଇ, ଯୋଉ ପକ୍ଷୀ ପକ୍ଷୀ ଥିଲେ, କୁକୁଡ଼ା କୁକୁଡ଼ା ପୋଷା ହେଇଥିଲା, ସେମାନେ କିନ୍ତୁ ମରିଯାଇଥିଲେ। ଏହାପରେ ଯୋଉ ଟେଣ୍ଟ ମାଲିକ ବା ପ୍ରତ୍ୟକ୍ଷଦର୍ଶୀ ଯୋଉ ଆମର ଯୋଉ ପାଣ୍ଡବ ନାୟକ, ସେ ଯେତେବେଳେ ଯାଇକି ଦେଖିଲେ 4 ବେଳକୁ କଣ ପାଇଁ ସେନ୍ସଲେସ୍ ହେଇକି ଅଛନ୍ତି, ତାଙ୍କ ପାଖରେ ଖବର ପହଞ୍ଚି, ସେମାନେ ସେନ୍ସଲେସ୍ ହେବା, ସିଏ ମଧ୍ୟ କିସ ପାଇଁ ସେନ୍ସଲେସ୍ ହେଇଥିଲେ ଏବଂ ତାଙ୍କୁ ତାପରେ ସେ ହଉଛି ମେଡିକାଲ ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ସେ ଭୋର ସମୟରେ ହଠାତ୍ ଆସିକି ପହଞ୍ଚି ପାରିବନି ବୋଲି ମନା କରିଥିଲେ। ତାପରେ ସେ କହୁଛି ସେ ଅଟୋ ଗୋଟେ ଆମ୍ବୁଲାନ୍ସ ଡେରିରେ ପହଞ୍ଚିଲେ, ସେମାନେ ଅଟୋରେ ପ୍ରଥମେ ସ୍ୱାମପାଟଣଙ୍କୁ ଜଣଙ୍କୁ ନେଇଥିଲେ, କିନ୍ତୁ ବାଇଧର ନାୟକକୁ ବାଟରେ ହଉଛି ସେ କହିବା କଥା ଯେ ବାଟରେ ତାଙ୍କର ମାନେ ସେ ଏକ୍ସପାୟାର୍ଡ କରିଯାଇଥିଲେ। ଏବଂ ଅନ୍ୟ ଯୋଉ ବାପୁନ ନାୟକ ଆଉ ଯୋଉ ଆଉ ଦୁଇ ଜଣ ଯୋଉ ଆହତ ହେଇକି ଅଛନ୍ତି, ଚିକିତ୍ସିତ ଅଛନ୍ତି, ଆଉ ଜଣେ ମେଡିକାଲ ଇଏ ହେଇଛି, ସେମାନଙ୍କୁ ସେ ଧରିକି ଆସିଥିଲେ ଅଟୋରେ, ତାପରେ ପୁଣି ତାଙ୍କୁ ବାଟରୁ ଆମ୍ବୁଲାନ୍ସ ଆଣିଥିଲେ। ତେବେ ମେଡିକାଲ ଆଣିଲା ପରେ ବାପୁନ ନାୟକ ମଧ୍ୟ ମେଡିକାଲରେ ଜିଲ୍ଲା ମୁଖ୍ୟ ଚିକିତ୍ସକୁ ଆଣିଥିଲେ, ସେଠି ତାଙ୍କର ହଉଛି ମୃତ ଘୋଷଣା କରିଥିଲେ ଡାକ୍ତର। ଏବଂ ଆଉ ଯୋଉ ଦୁଇ ଜଣ ଇଏ ହେଉଛନ୍ତି, ଜଣଙ୍କୁ କଟକ ରେଫର କରାହେଇଥିଲା ଏବଂ ଆଉ ଜଣେ ଏବେ ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବେ ମାଷ୍ଟର ସରିନମ, ଆପଣ ଯେଭଳି ସୂଚନା ଦେଉଥିଲେ କେନ୍ଦୁଝର ସଦର ଥାନା ଅନ୍ତର୍ଗତ କାଠବାଡ଼ି ଗାଁରେ ଅଭାବନୀୟ ଘଟଣା। ତେବେ ଜେନେରେଟର ଲଗାଇ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି ଏବଂ ସେମାନେ ଚିକିତ୍ସାଧୀନ ଅଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ ମାଷ୍ଟର।